ହଦିଆରେ ବଡ଼ ଆକ୍ରମଣ ହମାସ ସହ ଯୁଦ୍ଧ ଭିତରେ ସିରିଆ ଉପରେ ଇସ୍ରାଏଲର ହମଲା ହେଜବୁଲ୍ଲାର ବିଭିନ୍ନ ଠିକଣାକୁ ଟାର୍ଗେଟ୍ କରିଛି ଇସ୍ରାଏଲ ହେଜବୁଲ୍ଲାର ଅଡ୍ଡା ଉପରେ ବୋମା ମାଡ଼ କରିଛି ପୂର୍ବରୁ ଅନେକ ଥର ଇସ୍ରାଏଲ ଚେତାବନୀ ଦେଇସାରିଛି କି ସେ ହମାସ ସହ ହେଜବୁଲ୍ଲାର ସାମ୍ନା କରିବାକୁ ବି ପ୍ରସ୍ତୁତ ଅଛି ଆକ୍ରମଣ ପରେ ଆଇଡିଏଫ୍ କହିଛି ସେମାନଙ୍କୁ ସୂଚନା ମିଳିଥିଲା ସିରିଆ ମିଲିଟାରୀ ବେସ୍କୁ ହେଜବୁଲ୍ଲା ନିଜ ଆତଙ୍କୀ ଅଡ୍ଡା ଭାବରେ ବ୍ୟବହାର କରୁଛି ଏଣେ ଇସ୍ରାଏଲ ପକ୍ଷରୁ ଭିଡିଓ ବି ଜାରି କରାଯାଇଛି ଇସ୍ରାଏଲ ସେନା ସ୍ପଷ୍ଟ ଭାବେ କହିଛି ନିଜ ଅଞ୍ଚଳରେ କୌଣସି ଗତିବିଧି ପାଇଁ ସେମାନେ ସିରିଆ ସରକାରଙ୍କୁ ଦାୟୀ କରିବେ ଯଦି ହେଜବୁଲ୍ଲା ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଉଦ୍ୟମ କରିବେ କିମ୍ବା ଆକ୍ରମଣ କରିବେ ତେବେ ଚୁପ୍ ବସିବନି ଇସ୍ରାଏଲ ଆଇଡିଏଫ୍ ସିରିଆର ଦକ୍ଷିଣ ଲେବାନନରେ ହେଜବୁଲ୍ଲାର ଅନେକ ଅଡ୍ଡାକୁ ଟାର୍ଗେଟ୍ କରିଛି ମଙ୍ଗଳବାର ଇସ୍ରାଏଲ କହିଛି ସିରିଆ ଉପରେ ଆକ୍ରମଣ ଜବାବୀ ଆକ୍ରମଣ ଥିଲା ହେଜବୁଲ୍ଲାର ଯୁଦ୍ଧ ବିମାନ ଇସ୍ରାଏଲ ଅଧିକୃତ ଅଞ୍ଚଳ ଗୋଲାନା ହାଇଟ୍ସ ଉପରେ ଦକ୍ଷିଣ ସିରିଆରୁ ରକେଟ୍ ମାଡ଼ କରିଥିଲା ତେବେ ଛଅ ମାସ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି ଏବେ ଯାଏଁ ଇସ୍ରାଏଲ ଓ ଗାଜାରେ ମୋଟ 30,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ପ୍ରଫେସର ଚୌଧୁରୀ ସ୍ୱାଗତ କରୁଛି ଆପଣଙ୍କୁ 8@8pm ଇ ହମାସ ଯୁଦ୍ଧ ଭିତରେ ଇସ୍ରାଏଲ ସିରିଆରେ ଯେଉଁ ହେଜବୁଲ୍ଲା ଅଡ୍ଡା ଉପରେ ଆକ୍ରମଣ କରିଛି କୋଠି ନା କୋଠି ହେଜବୁଲ୍ଲା ବିରୋଧରେ ଇସ୍ରାଏଲ ଯୁଦ୍ଧଙ୍ଗ ଦେହି ଡାକରା ଦେଇଛି କୁହାଯାଇ ପାରେ ପ୍ରଫେସର ଚୌଧୁରୀ ମ୍ୟାମ୍ ଦେଖନ୍ତୁ କୋଠି ନା କୋଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଇସ୍ରାଏଲ ଏବେ ଯୁଦ୍ଧରେ କାଫି ବେଶୀ ଭିତରକୁ ଯାଇସାରିଲାଣି ହମାସ ହେଜବୁଲ୍ଲା ଆଉ ହାଉତି ରେବେଲ୍ସ ଏ ତିନି ଜଣକୁ ଇଏ ଟାର୍ଗେଟ୍ କରୁଛନ୍ତି ଆଉ ଏବେ ସିଧାସଳଖ ସେ ଇରାନ ସାଙ୍ଗେ ବି ଯୁଦ୍ଧ କରିବାକୁ ଚାହୁଁଛନ୍ତି ଖାସ କରି ଇରାନର ସବୁଠୁ ଏଲିଟ୍ ଆର୍ମି ୟୁନିଟ୍ IRGC କି ରେଭଲ୍ୟୁସନାରୀ ଗାର୍ଡସ୍କୁ ସେମାନେ ନିଶାନା ବନାଉଛନ୍ତି IRGC ଭିତରେ ବି ଗୋଟେ ଏଲିଟ୍ ଆର୍ମି ୟୁନିଟ୍ ଅଛି ଯାହାର ନାଁ ହେଲା କୁଜ୍ ବ୍ରିଗେଡ୍ ଯୋଉଟା ଦୁନିଆ ସାରା କୋର୍ଟ ଅପରେସନ କରୁଛି ସିରିଆରେ ସ୍ଥିତ ଇରାନ ଏମ୍ବାସିରେ ଅଲରେଡି ଇସ୍ରାଏଲ ବୋମ୍ବାର୍ଡମେଣ୍ଟ କରିକି ଆଟାକ୍ କରିଛି ଯାହା ଫଳସ୍ୱରୂପ ଇରାନ ଅଲରେଡି ୱାର୍ନ କରିଛି ଯେ ଇସ୍ରାଏଲ ଉପରେ ସେ ହମଲା କରିବ ଗୋଲାନ ହାଇଟ୍ସ ଉପରେ ବୋମ୍ବାର୍ଡମେଣ୍ଟ କରିକି ପ୍ଲସ ହେଜବୁଲ୍ଲାର ଟାର୍ଗେଟ୍ସ କୁ ଆଟାକ୍ କରିକି ପ୍ରଫେସର ଚୌଧୁରୀ ଇସ୍ରାଏଲ ତରଫରୁ ଯାହା କୁହାଯାଇଛି ଯେ ସିରିଆର ଯୋଉ ମିଲିଟାରୀ ବେସ୍ ତାକୁ ଆତଙ୍କୀ ଅଡ୍ଡା ଭାବରେ ବ୍ୟବହାର କରୁଥିଲା ହେଜବୁଲ୍ଲା ସେଇଥିପାଇଁ ଇଏ ଆକ୍ରମଣ ତ କେଉଁଠି ନା କେଉଁଠି ଏବଂ ଇଏ ନେଇ ସୂଚନା ମଧ୍ୟ ଥିଲା ଇସ୍ରାଏଲ ପାଖରେ ତ କେଉଁଠି ନା କେଉଁଠି ସରକାରଙ୍କର ସପୋର୍ଟ ସିରିଆର ସପୋର୍ଟ ହେଜବୁଲ୍ଲାକୁ ମିଳୁଛି କି ପ୍ରଫେସର ଚୌଧୁରୀ ମ୍ୟାମ୍ ଦେଖନ୍ତୁ ଏଇଟା ତ କହିବାରେ କଷ୍ଟ କି ସିରିଆ ସରକାର କଣ ସିଧାସଳଖ ହେଜବୁଲ୍ଲାକୁ ସପୋର୍ଟ କରୁଛି କି କିନ୍ତୁ ହେଜବୁଲ୍ଲାର ଯୋଉ ଟପ୍ ଲିଡରସିପ୍ ଅଛି ହସନ ନସରଲ୍ଲା ସାଙ୍ଗେ ସେ ବାରମ୍ବାର କହିଛନ୍ତି ଯେ ମିଡିଲ ଇଷ୍ଟର କେତେଟା କଣ୍ଟ୍ରିଜକୁ ତାଙ୍କ ସପୋର୍ଟ ଅଛି ସେମାନେ ମାନିକି ଚାଲିପାରିବେ ଯେ ସିରିଆରେ ବଶର ଅଲ ଅସଦ ରେଜିମ୍ ଯୋଉଟା ଇସ୍ରାଏଲକୁ ବିରୁଦ୍ଧ କରନ୍ତି ସେ ନିଶ୍ଚୟ ସପୋର୍ଟ କରୁଥିବେ ହେଜବୁଲ୍ଲାକୁ ପ୍ଲସ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଇରାନ ଏବେ ଏ ଏରିଆରେ ଗୋଟେ ପ୍ରକ୍ସି ଯୁଦ୍ଧ କରିବାକୁ ଚାହୁଁଛି ହେଜବୁଲ୍ଲା ହମାସ ଆଉ ହାଉତିକୁ ୟୁଜ୍ କରିକି ସିରିଆରେ ବେସେସ୍ ଖାସ କରି ଆଲିପୋ ଆଉ ଡାମାସ୍କସରେ ଆଉ ସଦର୍ନ ଲେବାନନରେ ହେଜବୁଲ୍ଲା ବେସେସ୍ ଥ୍ରୁରେ ଇସ୍ରାଏଲକୁ ଆଟାକ୍ କରିବାକୁ ଚାହୁଁଛି ଏବେ ପୁରା ୱେଷ୍ଟ ଏସିଆ ମିଡିଲ ଇଷ୍ଟରେ ସିଚୁଏସନ୍ କମ୍ପ୍ଲେକ୍ସ ଏଥିପାଇଁ ବି ହେଇଛି କାରଣ ହେଲା ଇସ୍ରାଏଲ ତିନିପଟେ ଯୁଦ୍ଧ କରୁଛି ଆଉ ଏବେ ଗୋଟେ ଫୋର୍ଥ ଫ୍ରଣ୍ଟ ବି ଓପେନ୍ ହେଇପାରିବ ସେ ଗୋଟେ ପଟେ ହମାସ ହେଜବୁଲ୍ଲା ଆଉ ହାଉତି ରେବେଲ୍ସଙ୍କ ସାଙ୍ଗେ ବି ଯୁଦ୍ଧ କରୁଛି ଆଉ ଏପଟେ ଯେତେବେଳେ IRGC ଆଉ କୁଜ୍ ବ୍ରିଗେଡ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଚାହିଁବ ପ୍ରଫେସର ଚୌଧୁରୀ ଇସ୍ରାଏଲ ତରଫରୁ ଯାହା କୁହାଯାଇଛି ଯେ ଯଦି ହେଜବୁଲ୍ଲା ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଉଦ୍ୟମ କରନ୍ତି ତାହେଲେ ଇସ୍ରାଏଲ ଚୁପ୍ ରହିବନି କିନ୍ତୁ ଇଏ ଯେଉଁ ହମଲା ବର୍ତ୍ତମାନ ସିରିଆ ଉପରେ ହେଜବୁଲ୍ଲା ଅଡ୍ଡା ଉପରେ କରାଗଲା ଇଏ ହମଲା ପରେ ଅନୁପ୍ରବେଶର ଆଶଙ୍କା ଟିକେ ଅଧିକ ବଢିଯାଏନି କି ପ୍ରଫେସର ଚୌଧୁରୀ ମ୍ୟାମ୍ ନିଶ୍ଚୟ ମ୍ୟାମ୍ ଆଉ ସବୁଠୁ ବଡ ପ୍ରୋବ୍ଲେମ ଏଇଟା ହେଲା କି ଇସ୍ରାଏଲ ନୂଆ ନୂଆ ଫ୍ରଣ୍ଟ ଡେଲି ଖୋଲୁଛି ପ୍ଲସ ଆମେରିକା କାଫି ଚିନ୍ତିତ ଅଛି ଯେ ଏ ଏରିଆରେ ହ୍ୟୁମାନ ରାଇଟ୍ସ ଅଲରେଡି କାଫି ଟେନ୍ସ ଅଛି ହଜାର ହଜାର ଲୋକ ସଦର୍ନ ଗାଜାରେ ମରିସାରିଲେଣି ଯଦି ଇସ୍ରାଏଲ 2024 ଯୋଉଟା ଇଲେକ୍ସନ ଇୟର ବି ଅଛି ଇସ୍ରାଏଲରେ ମଲ୍ଟିପଲ ଫ୍ରଣ୍ଟ ଖୋଲିଦେଲା କଣ ଇସ୍ରାଏଲି ଡିଫେନ୍ସ ଫୋର୍ସେସ ଖାସ କରି ସିନ୍ବେତ୍ ସୟରତ ମଟକାଲ ଆଉ ୟାହଲୋମ ବ୍ରିଗେଡ୍ସ ଯୁଦ୍ଧ କରିପାରିବେ ମୋସାଦର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଯୋଉଟା ଅଛି ସେ ଅଲରେଡି କହିସାରିଲେଣି ଯେ ଇରାନିଆ ନ୍ୟୁକ୍ଲିୟର ଫାସିଲିଟିଜ ଯାକ ଆକ୍ଟିଭେଟ୍ ଆଉଥରେ ହେଲେଣି ଖାସ କରି ବୁଶ ଏହର ଆଉ ଚାବାହାରରେ ଯଦି ଏଇଟା ସତ ଖବର ବୋଲେ ଆମେ ଦେଖିବା ଯେ ଇରାନ ଡାଇରେକ୍ଟଲି କି ଇନ୍ଡାଇରେକ୍ଟଲି ଇସ୍ରାଏଲ ବିରୁଦ୍ଧରେ ଗୋଟେ ମିଲିଟାରୀ ମୁହିମ କରିପାରିବ
प्रोफेसर चौधरी आउ गोटे कथा मध्य इजराइल तरफ रु जहां कुहा जाय छी जे एही सब एक्टिविटीज अनुप्रवेश कथा कहंतु बा निज अंचल रे जदि किछि भी वायोलेशन हला एथि पई सीरिया सरकार सीधा सड़ख दायी हेबे बोली इजराइल कहै छी तो याकु सीरिया सरकार केमती एक्सेप्ट करिवे यार रेसिप्रोकेशन कोन हबो प्रोफेसर चौधरी मैम देखो तो सीरिया सरकार जो किछि कंप्लेंट करूनी इजराइल विरुद्ध रे कि किछि डिप्लोमेटिक कार्यानुष्ठान करूनी कोटा कोटी इस खबर रे सत्यता अछि जे बशर अल असद रे रेजिम आ गवर्नमेंट आतंकवादी मन को सपोर्ट करूछि खासकर हिजबुल्ला को किंतु सबुड़ बड़ा प्रॉब्लम एटा हला कि सीरिया के लेबनान रे तांकर गवर्नमेंट एबे कंट्रोल रे नाही नॉन स्टेट एक्टर की प्रॉक्सी एक्टर्स माने कंट्रोल रे अछंती जिमते पूरा लेबनान को हिजबुल्ला ही चलाए और हिजबुल्ला रो मेन फंडिंग हला आईआरजीसी की रेवोल्यूशनरी गार्ड्स सो कोटना कोटी सीरिया लेबनान येमेन और बाकी मिडिल ईस्टर्न कंट्रीज जोड़ा अनस्टेबल कंट्री सेठी हमें देखिबा कि प्रॉक्सी प्लेयर की और नॉन स्टेट एक्टर्स को इन्वॉल्वमेंट बहुत बेसी अछि जो जको ईरान एटी सब कडे थर्ड पार्टी वॉर की गोटे प्रॉक्सी वॉर को फंडिंग करूछि सेति पर इजराइल एटी डायरेक्टली लेबनान की सीरिया संगे फाइट करला संगरे छोटो छोटो नॉन स्टेट एक्टर्स और प्रॉक्सी एजेंसीज को विरुद्ध रे भी कार्य अनुष्ठान बिल्कुल किंतु ये प्रोफेसर चौधरी कहा जाए पारे जे वर्तमान जिते बड़े हमास सहित तो युद्ध तेजी छि यार भितरे हिजबुल्ला अड्डा उपरे सीरिया रे जो बड़ आक्रमण करी छि इजराइल कोठना कोठी पुणी थरे आगो को इजराइल हिजबुल्ला युद्ध आहुरी अधिक तेजी बार आशंका रही छि एवं ये आगो को केउ रूप नेउछि सीरिया रे केउ रूप नेउछि आगो को ता उपर मध्य नजर रहबो बहुत बहुत धन्यवाद प्रोफेसर चौधरी विशेष भाव रे हम सहित आलोचना रे शामिल होइथिबारो।